ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଦର୍ଶକ ବନ୍ଧୁ, 2024ରେ ଓଡ଼ିଶାର ଦୁଇଟି ଉପମୁଖ୍ୟମନ୍ତ୍ରୀ ଚୟନ ହୋଇଛନ୍ତି। ସେମାନଙ୍କର ନାମ ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ା ଏବଂ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର କୃଷିମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ। ଯେମିତିକି ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ ଉପମୁଖ୍ୟମନ୍ତ୍ରୀ ହେବା ସହିତ କୃଷିମନ୍ତ୍ରୀ ମଧ୍ୟ ଅଟନ୍ତି। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବର୍ତ୍ତମାନ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଖଣି ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ଗଣେଶ ରାମସିଂ ଖୁଣ୍ଟିଆ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଆଇନ ମନ୍ତ୍ରୀ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ରଘୁବର ଦାସ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତି କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀମତୀ ସୁରୁମା ପାଢ଼ୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ଚକ୍ରଧାରୀ ଚରଣ ସିଂ। ଆଜିର ଶେଷ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ ଅଛନ୍ତି? ଏହାର ଉତ୍ତର ହେଉଛି ଶ୍ରୀଯୁକ୍ତ ମନୋଜ ଆହୁଜା।